କ୍ରିକେଟ ପ୍ରେମୀଙ୍କ ପାଇଁ ସବୁଠାରୁ ବଡ଼ ଖବର। ଦୀର୍ଘ ଦିନର ପ୍ରତୀକ୍ଷା ପରେ ପଡ଼ିଆକୁ ଓହ୍ଲାଇବାକୁ ଯାଉଛି ଆଇପିଏଲ୍। ନିଜ ନିଜ ପ୍ରିୟ ଟିମ୍ ଓ ଖେଳାଳିଙ୍କୁ ପଡ଼ିଆରେ ଦେଖିବାକୁ ଉତ୍ସୁକତାର ସହ ଅପେକ୍ଷା କରିଥିବା କୋଟି କୋଟି ଫ୍ୟାନ୍ଙ୍କ ପାଇଁ ଏହା ନିଶ୍ଚିତ ଏକ ଖୁସି ଖବର। ଏଥର କିନ୍ତୁ ପୂର୍ବ ଭଳି ଦେଶ ଭିତରେ ନ ହୋଇ ୟୁଏଇର ଦୁବାଇଠାରେ ଏହି କ୍ରିକେଟ ମହାକୁମ୍ଭ ଆୟୋଜିତ ହେବ। ସମସ୍ତ ଫ୍ରାଞ୍ଚାଇଜ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିବା ଆଇପିଏଲ୍ ଚେୟାରମ୍ୟାନ୍ ବ୍ରଜେଶ ପଟେଲ ପ୍ରକାଶ କରିଛନ୍ତି। କରୋନା ଯୋଗୁଁ ସ୍ଥଗିତ ହୋଇ ରହିଥିବା ଆଇପିଏଲ୍ର 13ତମ ସଂସ୍କରଣ ଆସନ୍ତା ସେପ୍ଟେମ୍ବର 19ରେ ହେବ। ଆଇସିସି ଟି-20 ବିଶ୍ୱକପ୍ ସ୍ଥଗିତ କରିବା ପରେ ବିସିସିଆଇ ସେହି ସମୟରେ ଆଇପିଏଲ୍ ଆୟୋଜନ କରିବାକୁ ସ୍ଥିର କରିଛି। କାର୍ଯ୍ୟସୂଚୀ ଅନୁସାରେ ଲିଗ୍ର ଫାଇନାଲ ମ୍ୟାଚ୍ 8 ନଭେମ୍ବରରେ ଅନୁଷ୍ଠିତ ହେବ। ଆସନ୍ତା ସପ୍ତାହରେ ଆଇପିଏଲ୍ ପରିଚାଳନା ପରିଷଦ ବୈଠକରେ ଏହି କାର୍ଯ୍ୟସୂଚୀରେ ମୋହର ଲାଗିପାରେ। କହି ରଖୁଛୁ ଯେ, 2009ରେ ପ୍ରଥମ କରି ଆଇପିଏଲ୍ ଭାରତ ବାହାରେ ଅର୍ଥାତ୍ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହୋଇଥିଲା। 2014ରେ ଦ୍ୱିତୀୟ ଥର ପାଇଁ ୟୁଏଇରେ ଲିଗ୍ ଖେଳାଯାଇଥିଲା। ସେତେବେଳେ ଭାରତରେ ସାଧାରଣ ନିର୍ବାଚନର ସମୟ ରହିଥିଲା। ଚଳିତ ବର୍ଷ କରୋନା ସଂକ୍ରମଣ ଦେଶରେ ବଢ଼ି ଚାଲିଥିବାରୁ ଏହି ଲିଗ୍କୁ ଦୁବାଇରେ କରାଯିବାକୁ ସ୍ଥିର ହୋଇଛି। ଆଇପିଏଲ୍ ଚେୟାରମ୍ୟାନଙ୍କ କହିବା ମୁତାବକ, ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଲିଗ୍ କରାଯିବାକୁ ସରକାରଙ୍କ ଅନୁମୋଦନ ମିଳିବ ବୋଲି ଆଶା ରହିଛି। ବର୍ତ୍ତମାନ କରୋନା ପାଇଁ କିଛି ଦିନ ମଧ୍ୟରେ ଏସ୍ଓପି ବା ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯିବ। ତେବେ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ପ୍ରଶଂସକଙ୍କୁ ଅନୁମତି ମିଳିବ କି ନାହିଁ, ତାହା ୟୁଏଇ ସରକାରଙ୍କ ଉପରେ ନିର୍ଭର କରେ। ଏନେଇ ମଧ୍ୟ ୟୁଏଇ ସରକାରଙ୍କୁ ଚିଠି କରାଯିବ। 20 ଅଗଷ୍ଟ ସୁଦ୍ଧା ସମସ୍ତ ଦଳ ୟୁଏଇରେ ପହଞ୍ଚିବେ। ଏହାଦ୍ୱାରା ସେଠାକାର ପରିବେଶ ସହ ଖେଳାଳିମାନେ ଖାପ ଖୁଆଇବାକୁ ସମୟ ପାଇଯିବେ ଏବଂ କିଛି ଦିନ ଅଭ୍ୟାସ ମଧ୍ୟ କରିପାରିବେ। ଟୁର୍ଣ୍ଣାମେଣ୍ଟରେ ପୂର୍ବ ଭଳି 60ଟି ମ୍ୟାଚ୍ ହେବ। ପ୍ରତ୍ୟେକ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏଥର ଟୁର୍ଣ୍ଣାମେଣ୍ଟ 2 ମାସ ବଦଳରେ 51 ଦିନରେ ଶେଷ ହେବ। ପରିଚାଳନା ପରିଷଦ ବୈଠକରେ ମ୍ୟାଚ୍ର ସମୟ ନିର୍ଘଣ୍ଟ କରାଯିବ। ଅଧିକ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଉତ୍କଳ ଭିଜନ। ସେୟାର ଓ ଲାଇକ୍ କରିବାକୁ ଭୁଲିବେନି।